ନାଇଜେରିଆର ସିଙ୍ଗର ସଙ୍ଗ ରାଇଟର ମ୍ୟୁଜିକ୍ ପ୍ରଡ୍ୟୁସରଙ୍କ ସିକେ ସଙ୍ଗ ଲଭ୍ ନ୍ୱାଣ୍ଟିଟି ଅଲ୍ ଓଭର ୱାର୍ଲ୍ଡରେ ନମ୍ବର ୱାନ୍ ହେବା ପରେ ସମସ୍ତେ ସେହି ଗୀତରେ ରିଲ୍ ବନାଇବାରେ ବ୍ୟସ୍ତ। ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏହି ଗୀତର ଏବେ ବେଶ୍ କ୍ରେଜ୍ ଦେଖାଯାଉଛି। ଏମିତିରେ ଏହି ଗୀତରେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ରିଲ୍ ତିଆରି କରି ଏହି ଗୀତକୁ ଆହୁରି ଚର୍ଚ୍ଚାକୁ ନେଇ ଆସିଛନ୍ତି। ନଜର ପକାନ୍ତୁ ଭିଡ଼ିଓ ଉପରେ। ତେବେ ମୁଁ ଆପଣଙ୍କୁ କହି ରଖେ ଯେ ପଦ୍ମବିଭୂଷଣ ଆୱାର୍ଡରେ ସମ୍ମାନିତ ହେବା ପୂର୍ବରୁ ସେ ଏହି ପୋଷ୍ଟକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ। ଏହି ଭିଡ଼ିଓଟି ସେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଦୀପାବଳି ଅବସରରେ ପୋଷ୍ଟ କରିଥିଲେ, ଯାହା ଦେଖୁ ଦେଖୁ ଅଳ୍ପ ସମୟ ମଧ୍ୟରେ ଭାଇରାଲ ହୋଇଯାଇଥିଲା। ଏହି ପୋଷ୍ଟରେ ତାଙ୍କ ଫ୍ୟାନ୍ମାନଙ୍କର ଭିନ୍ନ ଭିନ୍ନ କମେଣ୍ଟମାନ ମଧ୍ୟ ଦେଖିବାକୁ ମିଳୁଛି। ଜଣେ ୟୁଜର ଲେଖିଲେ ଯେ ଭାରତର ସବୁଠୁ ସୁନ୍ଦର ଝିଅ। ଆଉ ଜଣେ ୟୁଜରଙ୍କ ମତରେ ଲାଗୁଛି ଆପଣଙ୍କର ବାହାଘର ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେବେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁଙ୍କର ଭାଇରାଲ ହେଉଥିବା ଭିଡ଼ିଓ ଉପରେ ଆପଣଙ୍କର କ'ଣ ମତାମତ ରହିଛି ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତାମତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।